ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ଅ ଆ। କ'ଣ ପଢ଼ିବା ବାବା? ଅ ଆ। ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ରୁ ବର୍ଗ୍ୟଜ ଝ ଝ ନିଆ ଟ ଟ ଠ ଡ ଡ ଢ ଢ ମୂର୍ଦ୍ଧଣ ମୂର୍ଦ୍ଧଣ ତ ତ ଥ ଥ ଦ ଦ ଧ ଧ ଦନ୍ତନ ଦନ୍ତନ ପ ପ ହ ଥ ବ ବ ଭ ଭ ମ ମ ଜ ଜ ର ର ଳ ଳ ୱ ୱ ତାଲବେଶ ତାଲିପଶ ମୂର୍ଦ୍ଧନିଶ ମୂର୍ଦ୍ଧନିଶ ଜନ୍ତସ ଜନ୍ତସ ହ ହ କ୍ଷ କ୍ଷ ୟ ୟ ଲ ଲ ହେଇଗଲା। ମଗେଇଦେଲା ଆଉ ତମ ଶୁଣ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ।